ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଆମ ଘର ପାଖରେ କେମିତି ସରସ୍ୱତୀ ପୂଜା କରାଗଲା। ଛୋଟ ପିଲାମାନେ ଗୋଟେ ଘରେ ଟ୍ୟୁସନ୍ ହୁଅନ୍ତି, ସାର୍ଙ୍କ ପାଖରେ ସେମାନେ ଲଗେଇଲେ ଯେ ସାର୍, ଆମେ ସରସ୍ୱତୀ ପୂଜା କରିବୁ। କେବେ ବି ହୁଏ ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ମାନେ ଛୋଟ ଛୁଆଙ୍କର ଏତେ ଉତ୍ସାହ, ଏତେ ଆଗ୍ରହ, ସେମାନେ ମାନେ କ'ଣ କହିଲ, ଦେବଦାରୀ ପତ୍ର କାଟିକି ଆଣିବା, କଦଳୀ ଗଛ ଆଣିବା, ତା ସହିତ କେମିତି ଛୋଟ ଛୋଟ ଛୁଆ ଘର ଦ୍ୱାର ପରିଷ୍କାର କରିକି, ମାନେ ପରିଷ୍କାର ସଫାସୁତୁରା କଲେ, ତା ସହିତ କେତେ ସୁନ୍ଦର ଭାବେ ତାଙ୍କ ଆଇଡ଼ିଆରେ ଏତେ ଛୋଟ ଛୋଟ ଛୁଆ ବହୁତ ସୁନ୍ଦର ଭାବେ ସଜେଇ ଦେଲେ। ସଜେଇ ସଜେଇ ସାରିଲା ପରେ ମୋର ମାନେ ଏଇସବୁ ଜିନିଷ ଦେଖିକି ମୋର ବି ପିଲାଦିନର କଥା ମନେ ପଡ଼ିଗଲା। ଯେତେବେଳେ ସରସ୍ୱତୀ ପୂଜା ହୁଏ, ବୋଉ କହିବ ଆଜି ସରସ୍ୱତୀ ପୂଜା। ଆମ ସ୍କୁଲରେ ବି ସେତେବେଳେ ସ୍କୁଲରେ ପଢ଼ିଲା ବେଳେ ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇକି ଯିବୁ, ଅରୁଆ ସେଦିନ ଖାଇବୁ। ଏସବୁ ଜିନିଷ ଦେଖିକି ବହୁତ ମାନେ ପିଲାଦିନର କଥା ମନେ ପଡ଼ିଗଲା ଆଉ ଦୁଃଖ ଲାଗିଲା, ଖୁସି ବି ଲାଗିଲା। ତାପରେ ପିଲାମାନଙ୍କର ବ୍ରାହ୍ମଣମାନେ ବ୍ରାହ୍ମଣ ଆସିଲେ, ହୋମ ହେଲା, ପୂଜା ହେଲା, ପିଲାମାନେ ନଡ଼ିଆ ବାଡ଼େଇଲେ। ନଡ଼ିଆ ବାଡ଼େଇ ସାରିଲା ପରେ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ମିଶିକି ଦଣ୍ଡବତ ହେଲେ। ଦଣ୍ଡବତ କରିସାରିକି ପାଦୁକା ପାଇଲେ। ଏଇ ଦିନରେ କୁହନ୍ତି ଶିରି ପଞ୍ଚମୀରେ ଶିରି ବସେ। ସମସ୍ତଙ୍କ ମୁଣ୍ଡରେ ଅକ୍ଷତ ଆଉ ହଳଦୀ ଗୁଣ୍ଡ ପଡ଼ିଲା। ସର୍ବଶେଷରେ ଭୋଗ ଖାଇକି, ପାଦୁକା ପାଇସାରିଲା ପରେ ଭୋଗ ଖିଆ ହେଲା। ଭୋଗ ଖାଇକି ସମସ୍ତେ ପିଲାମାନେ କହିଲେ, ଦିଦି, ଆଉ ଯାହା କରୁଛ କର, ଆମର ଗୋଟେ ଫଟୋ ଉଠେଇ ଦିଅ। ମାନେ ସେଇ ଛୋଟ ଛୋଟ ଛୁଆ ଏତେ ଆଗ୍ରହ, ଏତେ ଖୁସି, କେତେ ସୁନ୍ଦର ସ୍ମାଇଲ୍ ଦେଇକି ଫଟୋ ଉଠେଇଲେ। ମୋତେ ଏସବୁ ଜିନିଷ ଦେଖିକି ମୋର ଛୋଟବେଳ କଥା ବି ବହୁତ ମନେ ପଡ଼ିଗଲା। ମୁଁ ବି ମାନେ ବହୁତ ମାନେ ଖୁସି ହେଲି, ତା ସହିତ ଦୁଃଖ ହେଲି। ଏମିତି ହେଇଥିଲା ଆମ ସାହିରେ ସରସ୍ୱତୀ ପୂଜା। ଦେଖନ୍ତୁ, ଛୋଟ ଛୋଟ ଛୁଆ କେତେ ଆଗ୍ରହ, କେତେ ଖୁସିର ସହିତ ଇଏ କରୁଛନ୍ତି, ପୂଜା କରୁଛନ୍ତି। ମୁଁ କେମିତି ପୁଷ୍ପାଞ୍ଜଳି ନେଇକି ଦେଉଛି, ତା ସହିତ ଆମ ଛୁଆମାନେ ମୋବାଇଲ ଦେଖିକି ମାନେ ଏତେ ଖୁସି ହେଇଯାଉଛନ୍ତି। କିଏ କହୁଛି ହାଏ, କିଏ ଚଷମା ପିନ୍ଧି ଦେଉଛି, କିଏ ହାମ୍ବୁଡ଼େଇକି ଜୁହାର ହେଉଛି, କିଏ ଫଟୋ ପାଇଁ ଇଣ୍ଟରେଷ୍ଟିଂ କରୁଛି। ଏମିତି ମାନେ ଅନେକ ଗୁଡ଼ିଏ ଖୁସିର ସହିତ ସରସ୍ୱତୀ ପୂଜା ହେଇଥିଲା। ଆମର ଛୋଟ ସରସ୍ୱତୀ ହେଲେ ବି ମାନେ ଛୋଟ ଛୁଆଙ୍କ ମନରେ ବହୁତ ଆଶା, ଖୁସି ଦେଖିବାକୁ ପାଇଲି। ମୋତେ ବହୁତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆମ ସରସ୍ୱତୀ ପୂଜା ଭିଡ଼ିଓ ଯଦି ମୋ ମାନେ ସବସ୍କ୍ରାଇବର ଫ୍ରେଣ୍ଡମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ କହିବେ ଆମ ସରସ୍ୱତୀ ପୂଜା କେମିତି ଲାଗିଲା। ଛୋଟ ସରସ୍ୱତୀ ହେଲେ କ'ଣ ହେଲା, ଛୋଟ ଛୁଆଙ୍କର ଏତେ ଆନନ୍ଦ, ଏତେ ଖୁସି ଥିଲା, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଏମିତି ହେଇଥିଲା ସରସ୍ୱତୀ ପୂଜା। ଆପଣଙ୍କ ସେଠି କେମିତି ସରସ୍ୱତୀ ପୂଜା ହେଇଥିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ଏଇ ପିଲାଦିନ କଥା ବହୁତ ମନେ ପଡ଼ିଯାଇଥିଲା। ସତ କହୁଛି, ଏ ସରସ୍ୱତୀ ପୂଜା ଦେଖିକି ବହୁତ ବହୁତ ମନେ ପଡ଼ିଯାଇଥିଲା। ଆଉ ଛୋଟ ଛୋଟ ଛୁଆ କେମିତି ଦଣ୍ଡବତ ହେଇ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଆଉ କ'ଣ କହିବି? ଏମିତି ହେଇଥିଲା ଆମର ସରସ୍ୱତୀ ପୂଜା ଭିଡ଼ିଓ। ସାଙ୍ଗସାଥି ସମସ୍ତେ, ମୁଁ ବି ଯାଇଥିଲି, ମୋତେ ଡାକିଥିଲେ, କହିଲେ ତମେ ବି ଆସ। ମାନେ ଘର ଜଷ୍ଟ ଗୋଟେ ଘର ଛାଡ଼ିକି ସେଠି ମୁଁ ବି ଯାଇଥିଲି ସେଠି ସେ ଜାଗାକୁ ଗୋଟେ ଶାଢ଼ୀ ପିନ୍ଧି ଦେଇକି, ଆଉ ମୋ ସାଙ୍ଗମାନେ ଯାଇଥିଲେ। ଏମିତି ବହୁତ ଖୁସିର ସହିତ ସରସ୍ୱତୀ ପୂଜା ପାଳନ କରାଯାଇଥିଲା। ଆପଣମାନଙ୍କ ସେଠି କେମିତି ସରସ୍ୱତୀ ପୂଜା ହେଇଥିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ। ମୋ ଭଏସ୍ଟା ଟିକେ ପଡ଼ିଯାଇଛି, କାହିଁକିନା ଦିନ ରାତି ମୋ ଦେହରେ ଥଣ୍ଡା ରହୁଛି। କେତେବେଳେ ବି ଥଣ୍ଡା ମୋତେ ଏତେ ଭଲ ପାଇଯାଇଛି, ଜମା ବି ଛାଡ଼ିକି ଯାଉନି। ଆପଣମାନଙ୍କୁ ଥଣ୍ଡା ଭଲ ପାଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜୟ ଜଗନ୍ନାଥ।